ଆମ ରାଜ୍ୟରେ ପ୍ରାଥମିକ ସମବାୟ ସମିତି ନିର୍ବାଚନ ନିମନ୍ତେ ଭୋଟ ଗ୍ରହଣ ଆସନ୍ତାକାଲି ଏବଂ 24 ତାରିଖରେ କରାଯାଉଛି। ସେଥି ନିମନ୍ତେ ସବୁ ପ୍ରକାର ପଦକ୍ଷେପ ଆମେ ନେଇଛୁ। ଆସନ୍ତାକାଲି 3252 ସମବାୟ ସମିତି ନିର୍ବାଚନ ନିମନ୍ତେ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତନ୍ମଧ୍ୟରୁ 2521 ସମିତିରେ ଯେଉଁମାନେ ମେମ୍ବରମାନେ ଡିକ୍ଲାର ହୋଇଯାଇଛନ୍ତି ଅନ୍କଣ୍ଟେଷ୍ଟେଡ଼, ସେ ଜାଗାରେ ଆମର ଇଲେକ୍ସନ୍ ଦରକାର ନାହିଁ। 731 ସମବାୟ ସମିତିରେ ଆସନ୍ତାକାଲି ନିର୍ବାଚନ ହେବାକୁ ଯାଉଛି, ଏବଂ ସେଥିପାଇଁ ଆମର ସମସ୍ତ ଇଲେକ୍ସନ୍ ଅଫିସର, ପ୍ରିଜାଇଡ଼ିଂ ଅଫିସର, ପୋଲିସ ଅଫିସର ସମସ୍ତେ ଆଜି ଯାଉଛନ୍ତି ନିଜ ନିଜ ଭୋଟ କେନ୍ଦ୍ରକୁ, ଏବଂ ସେମାନେ ପହଞ୍ଚି ମଧ୍ୟ ଯାଇଛନ୍ତି। ଆସନ୍ତାକାଲି ସକାଳ 7ଟାରୁ 4 ଘଟିକା ପର୍ଯ୍ୟନ୍ତ ଇଲେକ୍ସନ୍ କରାଯିବ, ଭୋଟ ଗ୍ରହଣ କରାଯିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ପ୍ରତି ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଶାନ୍ତି ଶୃଙ୍ଖଳା ନିମନ୍ତେ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଆସନ୍ତାକାଲି ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥି ନିମନ୍ତେ ଆମର 453,610 ନିର୍ବାଚନରେ ଭାଗ ନେବେ ଭୋଟଦାତାମାନେ, ସେମାନଙ୍କର ଭୋଟଦାନ ସାବ୍ୟସ୍ତ କରିବେ, ସେଥି ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ତେଣୁ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ଭୋଟ ହେବାକୁ ଯାଉଛି ତାହା ଅତି ଶାନ୍ତି ଶୃଙ୍ଖଳା ସହିତ ହେବ, ଏବଂ ସେଥି ନିମନ୍ତେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ସମସ୍ତେ ଆୟୋଗକୁ ସାହାଯ୍ୟ କରନ୍ତୁ। ହଁ, ଆମର 731 ବୁଥ୍ ଭିତରୁ 244 ବୁଥ୍ ସେନ୍ସିଟିଭ୍ ଅଛି, ସେ ଜାଗାରେ ଆମେ ଏକ୍ଜିକ୍ୟୁଟିଭ୍ ମେଜିଷ୍ଟ୍ରେଟ୍ ଏବଂ ସଫିସିଏଣ୍ଟ ପୋଲିସ ଫୋର୍ସର ବ୍ୟବସ୍ଥା କରିଛୁ। ସେ ଜାଗାରେ CCTVର ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ିଓଗ୍ରାଫିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି ଭୋଟ ଗ୍ରହଣ ସମୟରେ କିଛି ଲୋକ ଚାହାନ୍ତି କିଛି ଗୋଟେ ଡିଷ୍ଟର୍ବାନ୍ସ କରିଦେବା ପାଇଁ, ଯଦ୍ୱାରା ସେଠି ଭୋଟ ଗ୍ରହଣ ବନ୍ଦ ହୋଇଯାଉ, ସେମାନେ ଚାହୁଁଛନ୍ତି, ସେଥିପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ ଆଉ। ନାଇଁ ଦେଖନ୍ତୁ, ବେଶୀ ତ ଆମେ ସମ୍ବେଦନଶୀଳ ଡିକ୍ଲାର କରୁନୁ, 20% ବୁଥ୍ସକୁ ଆମେ ଦେଖିଛୁ ସେ ଜାଗାରେ ଟିକେ ଗଣ୍ଡଗୋଳ ହେବା ଚାନ୍ସ ଅଛି, ସେମାନଙ୍କ ଭିତରେ ପ୍ରତିଦ୍ୱନ୍ଦ୍ୱିତା ରହୁଛି, ସେମାନଙ୍କ ଭିତରେ ଗଣ୍ଡଗୋଳ ସେମାନେ କରୁଛନ୍ତି। ନାଇଁ ଶୁଣନ୍ତୁ, ଆମର 5 ବର୍ଷ ପୂର୍ବରୁ ଯେଉଁ ଇଲେକ୍ସନ୍ ହୋଇଥିଲା ସମବାୟ ନିର୍ବାଚନ, ସେଇଠି କମିଯାଇଥିଲା। ଏଥର ଆମର ଟିକେ ନିର୍ବାଚନ ସଂଖ୍ୟା ମାନେ ବୁଥ୍ ସଂଖ୍ୟା ବଢ଼ିଯାଇଛି, ତେଣୁ ଆମେ ଆଶା କରୁଛୁ ଏଥର ମତଦାତାମାନେ ଆହୁରି ବହୁତ ସଂଖ୍ୟାରେ ଆସିବେ, ସେମାନେ ମତଦାନ ସାବ୍ୟସ୍ତ କରିବେ। ଆମର ଯେଉଁ ଇଲେକ୍ସନ୍ ଯେଉଁ ଭୋଟଦାନ କେନ୍ଦ୍ରରେ ସେଇଠି କାଉଣ୍ଟିଂ ହେବ, ଏବଂ ସେଇ ଜାଗାରେ ମଧ୍ୟ ରେଜଲ୍ଟ ଡିକ୍ଲେୟାର ହେବ, ରେଜଲ୍ଟ ଡିକ୍ଲେୟାର କରିବେ ଇଲେକ୍ସନ୍ ଅଫିସର ମାନେ ସେମ୍ ଡେ ସେଇ ଜାଗାରେ। ହଁ, ସେଇ 4ଟା ପରେ ଭୋଟଦାନ ସମାପ୍ତ ହେଲା ପରେ କାଉଣ୍ଟିଂ ଷ୍ଟାର୍ଟ ହେବ ଏବଂ ରେଜଲ୍ଟ ଡିକ୍ଲେୟାର ହେବ। କେଉଁଟା ସେଟା କହି ହେବ ନାହିଁ, ଭୋଟର ସଂଖ୍ୟା ଦେଖିକିରି କାହାର ଘଣ୍ଟାଟେ ଲାଗିପାରେ, କାହାର 2 ଘଣ୍ଟା ଲାଗିପାରେ। ଆଉ 26 ତାରିଖରେ ମଧ୍ୟ ଆମର ହେବ, ସେଥିପାଇଁ ମଧ୍ୟ ସବିଶେଷ ବିବରଣୀ ତଥ୍ୟ ମୁଁ 25 ତାରିଖରେ ଦେବି। କାରଣ ଜିଲ୍ଲା ଯେଉଁ ନିର୍ବାଚନ ଅଧିକାରୀ ମାନେ ଅଛନ୍ତି, ଆମର DRCS ମାନେ ଅଛନ୍ତି, ARCS ମାନେ ଅଛନ୍ତି, ସେମାନଙ୍କଠୁ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଇପାରିବି। 19 ତାରିଖ ସେଇ ପ୍ରାଥମିକ ସମବାୟ ସମିତିର ବିଭାଗରେ 2ଟା ଦିନରେ ଇଲେକ୍ସନ୍ ହେଉଛି, 19 ତାରିଖରେ ଏବଂ 26 ତାରିଖରେ 2ଟା ପର୍ଯ୍ୟାୟରେ ଇଲେକ୍ସନ୍ ହେଉଛି। ନାଇଁ, 19 ତାରିଖରେ 453,000, ଆଉ 26 ତାରିଖ ପାଇଁ 4 ଲକ୍ଷରୁ ବେଶୀ ହେଇପାରେ, କମ୍ ମଧ୍ୟ ହେଇପାରେ। ଓନ୍ଲି ମେମ୍ବର୍ସ ମାନେ ଯେଉଁମାନେ ମେମ୍ବର୍ସ ଚାଷୀ ବା SHG ମେମ୍ବର ସେମାନେ ଭୋଟ ଦେବେ, ବା ଅନ୍ୟାନ୍ୟ ଆମର ସୋସାଇଟି ଅଛି, ସର୍ଭିସ ସୋସାଇଟି ଅଛି, ବ୍ୟାଙ୍କ ଅଛି, ସେମାନେ ମଧ୍ୟ ଯେଉଁମାନେ ଅଛନ୍ତି ମେମ୍ବର ସେମାନେ ଭୋଟ ଦେବେ। ତାପରେ ଇଲେକ୍ସନ୍ ସରିଲା ପରେ ଆମର 2 ଦିନ ପରେ ସେମାନେ ପ୍ରେସିଡେଣ୍ଟ ଇଲେକ୍ସନ୍ ପାଇଁ ନୋଟିସ୍ ଦେବେ, 15 ଦିନ ପରେ ପ୍ରେସିଡେଣ୍ଟ ଇଲେକ୍ସନ୍ ହେବ, ତାର 15 ଦିନ ପରେ ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ୍ ହେବ।
सेंट्रल सोसाइटी पे अक्टोबर मासरे इलेक्शन हम से तारीख मुझे घोषणा करनी अक्टोबर कहीं जेको इलेक्शन करने आमको तीन मास दरकार पड़े प्रस्तुत करने एटा हूँ आम प्राइमरी तापर अक्टोबर हम सेंट्रल तापर जनवरी मसरे हम एपेक्स एक एपेक्स सोसाइटी अच्छी जो भुवनेश्वर आपंकर जमी अच्छी ओडिशा कोऑपरेटिव बैंक स्टेट कोऑपरेटिव बैंक सेमती एक संस्था अच्छी से इलेक्शन हम जनवरी 2023 में से डेट डिक्लेयर हम एवं विज्ञप्ति प्रकाश पाव नाई ये कौन सी पॉलिटिकल पार्टी रो इन्वॉल्वमेंट नाही बा से माने जो निर्वाचन लड़िबे से जो देछु आमे से माने को जो चिन्ह देछु सेरा मतलब कौन सी पॉलिटिकल पार्टी रो चिन्ह नुहे।